ନମସ୍କାର ବନ୍ଧୁଗଣ, ଆପଣ ଦେଖୁଛନ୍ତି ଓଡ଼ିଆ ଫେସବୁକ୍। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଭଗବାନଙ୍କ ଉପରେ ବିଶ୍ୱାସ କାହାଣୀ କହିବାକୁ ଯାଉଛି। ତେଣୁ ବନ୍ଧୁଗଣ, ଆମର କଠିନ ପରିଶ୍ରମକୁ ଆଗକୁ ନେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜଣେ ସାଧୁ ଏକ ଗାଁରେ ରହୁଥିଲେ। ସେ ଦିନରାତି କଠୋର ତପସ୍ୟା କରୁଥିଲେ ଏବଂ ସେହି ସାଧୁ ଭଗବାନଙ୍କ ପ୍ରତି ଅବିସ୍ମରଣୀୟ ବିଶ୍ୱାସ ଥିଲା। ଥରେ ସେହି ଗାଁରେ ପ୍ରବଳ ବର୍ଷା ହେଲା ଏବଂ ଅତ୍ୟଧିକ ଜଳ ଦେଖି ଗ୍ରାମବାସୀ ଏକ ସୁରକ୍ଷିତ ସ୍ଥାନ ଯିବାକୁ ଲାଗିଲେ। ଲୋକମାନେ ସେହି ସାଧୁଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନ ଯିବାକୁ କହିଲେ। କିନ୍ତୁ ସାଧୁ ଏହା କହି ମନା କରିଦେଲା କି ତୁମେମାନେ ଯାଅ, ମୋତେ ମୋର ଭଗବାନ ଉପରେ ପୂରା ଭରସା ଅଛି ଆଉ ମୋତେ ସେ ବଞ୍ଚେଇବାକୁ ନିହାତି ଆସିବେ। ଧୀରେ ଧୀରେ ସମଗ୍ର ଗାଁ ପାଣିରେ ବୁଡ଼ିବାକୁ ଯାଉଥାଏ ଏବଂ ପାଣି ସାଧୁଙ୍କ ଆଣ୍ଠୁ ପର୍ଯ୍ୟନ୍ତ ପହଞ୍ଚିଲା। ଠିକ୍ ସେତିକିବେଳେ ସେଠାରେ ଏକ ଗାଡ଼ି ଆସିଲା ଏବଂ ଗାଡ଼ି ଚାଳକ ସାଧୁଙ୍କୁ ଗାଡ଼ିରେ ଯିବା ପାଇଁ କହିଲେ। କିନ୍ତୁ ସାଧୁ ପୁଣିଥରେ ଏହା କହି ମନା କରିଦେଲା ଯେ ମୋତେ ତୁମର କିଛି ଆବଶ୍ୟକତା ଦରକାର ନାହିଁ। ମୋର ଭଗବାନ ନିଶ୍ଚିତ ଭାବରେ ମୋତେ ଉଦ୍ଧାର କରିବାକୁ ଆସିବେ। ଯେତେବେଳେ ସାଧୁ ରାଜି ହେଲେନି, ଡ୍ରାଇଭର ସମସ୍ତଙ୍କୁ ସେଠାରୁ ନେଇ ପଳାଇଗଲା। ଜଳ ବଢ଼ିବାରେ ଲାଗିଲା ଏବଂ ସାଧୁ ଭଗବାନଙ୍କୁ ମନେ ପକଉଥାଏ। ତାପରେ ସେଠାରେ ଏକ ଡଙ୍ଗା ଆସିଲା। ଉଦ୍ଧାରକାରୀଟି କହିଲେ, ମୁନିବର, ଡଙ୍ଗା ଭିତରକୁ ଶୀଘ୍ର ଆସ, ମୁଁ ତୁମକୁ ଏକ ସୁରକ୍ଷିତ ସ୍ଥାନରେ ଛାଡ଼ିଦେବି। ସାଧୁ କହିଲା, ମୋର ଭଗବାନ ମୋତେ ରକ୍ଷା କରିବା ପାଇଁ ନିଶ୍ଚିତ ଭାବରେ ଆସିବେ। ତୁମେ ଏଠାରୁ ଚାଲିଯାଅ। ଉଦ୍ଧାରକାରୀ କହିଲେ, ଗୁରୁ, ଅନ୍ୟ ଲୋକଙ୍କୁ ମଧ୍ୟ ଏକ ସୁରକ୍ଷିତ ସ୍ଥାନକୁ ନେବାକୁ ପଡ଼ିବ। ସମୟ ନଷ୍ଟ କରନ୍ତୁ ନାହିଁ, ଶୀଘ୍ର ଆସନ୍ତୁ। କିନ୍ତୁ ସାଧୁ ତାଙ୍କ ଜିଦ୍ ଛାଡ଼ିଲା ନାହିଁ। ଶେଷରେ ଡଙ୍ଗା ଚାଳକ ଅନ୍ୟ ଲୋକଙ୍କୁ ବଞ୍ଚାଇବା ପାଇଁ ସେଠାରୁ ଚାଲିଗଲା। କିଛି ସମୟ ପରେ ସାଧୁ ବନ୍ୟା ଜଳରେ ଭାସି ମରିଗଲେ। ମୃତ୍ୟୁ ପରେ ଯେତେବେଳେ ସାଧୁ ସ୍ୱର୍ଗରେ ପହଞ୍ଚିଲେ, ସେ ଈଶ୍ୱରଙ୍କୁ କହିଲେ, ପ୍ରଭୁ, ମୁଁ ତୁମର କଠୋର ତପସ୍ୟା ପାଇଁ ଅନେକ ବର୍ଷ ଧରି ତୁମକୁ ବହୁତ ପ୍ରାର୍ଥନା କରିଛି। କିନ୍ତୁ ତୁମେ ମୋତେ ଉଦ୍ଧାର କରିବାକୁ ଥରେ ମଧ୍ୟ ଆସିଲ ନାହିଁ। ଭଗବାନ କହିଲେ, ମୁଁ ତୁମକୁ ଥରେ ନୁହେଁ, ବରଂ ତିନିଥର ବଞ୍ଚାଇବାକୁ ଚେଷ୍ଟା କଲି। ତୁମକୁ କ'ଣ ଲାଗୁଛି, ତୁମ ପାଖକୁ ଲୋକ ଆଉ ଗାଡ଼ି କିଏ ପଠାଇଥିଲା? ଶିକ୍ଷା: ଯେଉଁମାନେ କେବଳ ନିଜକୁ ସାହାଯ୍ୟ କରନ୍ତି, ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। କେବଳ ଦୁଇ ପ୍ରକାରର ଅସଫଳତା ଅଛି। ପ୍ରଥମ, ବିଫଳତା ସୁଯୋଗକୁ ଚିହ୍ନି ପାରୁନାହିଁ ଏବଂ ଦ୍ୱିତୀୟ, ବିଫଳତା ସୁଯୋଗକୁ ଚିହ୍ନିବା ପରେ ମଧ୍ୟ ଚେଷ୍ଟା କରୁନାହିଁ।